ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ମୁଁ ଆଜି ବିନା ପିଆଜ ରସୁଣରେ ଭେଜିଟେବୁଲ୍ ବିରିୟାନୀ ପ୍ରସ୍ତୁତ କରି ଆଣିଛି। ଆପଣମାନେ ଯଦି ବାର ବ୍ରତ କରିଛନ୍ତି, ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଛି, ଯଦି ବିନା ପିଆଜ ରସୁଣ ଖାଉଛନ୍ତି, ଏହିପରି ଭେଜ୍ ବିରିୟାନୀ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ଦେଖିବେ ବିରିୟାନୀ ବହୁତ ପସନ୍ଦ ଆସିବ। ସେଥିପାଇଁ ମୁଁ ଗୋଟିଏ କପ୍ ମୁଁ ଦହି ନେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ହାଫ୍ ଚାମଚ। ଦେଖନ୍ତୁ, ସେସବୁ ସବୁ ଗୁଣ୍ଡ ମସଲାରେ ନେଇଛି। ଏଥିରେ ତ ମୁଁ ବିରିୟାନୀ ମସଲା ଦେବି ନାହିଁ କେତେ, କାହିଁକିନା ସେଥିରେ ଅନିଅନ୍ ଆଉ ଗାର୍ଲିକ୍ ପଡ଼ିଛି, ସେଥିପାଇଁ ମୁଁ ଦେବି ନାହିଁ। ସ୍ୱାଦ ଅନୁଯାୟୀ ଲୁଣ ଦେଲି, କିଛି କସ୍ତୁରୀ ମେଥି ପତ୍ର ଦେଲି। ସେସବୁ ଦେଲା ପରେ ଦେଖନ୍ତୁ, ମୁଁ କିଛି ପରିବାକୁ ଦେଲି। ପରିବାରେ ମୁଁ ଏଠି ଗ୍ରୀନ୍ ମଟର, ଫୁଲକୋବି, ଆଳୁ, କ୍ୟାପ୍ସିକମ୍, ଗାଜର ଏଇସବୁକୁ ନେଇଛି। ଆପଣମାନେ ପରିବା ନିଜ ନିଜ ପସନ୍ଦରେ ନେବେ। ଏବେ ସେସବୁ ଦେଲା ପରେ ଦେଖନ୍ତୁ, ମୁଁ ସେସବୁକୁ ପରିବାରେ ସବୁ ଦେଇଛି। ମୁଁ ଆପଣମାନଙ୍କୁ ଦେଖିଦେଉଛି ଯେଉଁ ପରି ସାଇଜ୍ରେ କାଟିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ସେଥିରେ ମୁଁ କିଛି ଛୋଟ ଛୋଟ କାଟି ରଖିଥିବା ଧଣିଆ ପତ୍ରକୁ ଦେଲି। ଧଣିଆ ପତ୍ର ଦେଲା ପରେ ଭଲସେ ଗୁଳେଇ ଦେଲି। ଏବେ ମୁଁ ଭେଜ୍ ବିରିୟାନୀ କରୁଛି, ସେଥିପାଇଁ ଅଦା ତ ନିଶ୍ଚିତ ଦେବା କଥା। ସେଥିପାଇଁ ମୁଁ ଅଦା 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇପାରନ୍ତି କି ପେଷ୍ଟ ମଧ୍ୟ ନେଇପାରନ୍ତି। ମୁଁ କୁରିକି ନେଲି। ମୁଁ କୁରିକି ନେଇ ସେଥିରେ ଦେଖନ୍ତୁ ଭଲସେ ଗୁଳେଇ ଦେଲି। ଏବେ ଚାଉଳ ଷ୍ଟିମ୍ ହେବା ଯାଏ ଏହାକୁ 15ରୁ 20 ମିନିଟ୍ କଭର୍ କରି ଛାଡ଼ିବା। ଏବେ ମୁଁ ଚାଉଳ ଷ୍ଟିମ୍ କରିବି, ସେଥିପାଇଁ ମୁଁ ଗରମ ପାଣି ନେଇଛି। ଦେଖନ୍ତୁ, ପାଣିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ କିଛି ଗୋଟା ମସଲାକୁ ଦେଲି। ସେଥିରେ ତେଲ, ଚାଉଳ ଗୋଟା ଗୋଟା ରହିବା ପାଇଁ ତେଲ ଦେଲି। ତେଲ ଦେଲା ପରେ ମୁଁ ଚାଉଳକୁ 15 ମିନିଟ୍ ଆଗରୁ ମୁଁ ଭିଜି ରଖିଥିଲି। ଦେଖନ୍ତୁ, ସେଥିରେ ମୁଁ ଦେଇଦେଲି। ଏବେ ତାହାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିବା। ତାହାକୁ 40ରୁ 50% ଷ୍ଟିମ୍ ହେବା ପାଇଁ ମୁଁ ଛାଡ଼ିଥିଲି। ତା ମଧ୍ୟରେ ମୁଁ ପନିର ଦେବା ପାଇଁ ବିରିୟାନୀରେ ପନିରକୁ ଫ୍ରାଏ କରିନେଲି। ପନିର ଫ୍ରାଏ କରିସାରିଲା ପରେ ସେମ୍ ତେଲରେ ମୁଁ ଗୋଟା ମସଲାରେ ଡାଲଚିନି, ଅଳେଇଚ, ଲବଙ୍ଗ, ମିଠା କାଠ, ଗୋଟିଏ ତେଜପତ୍ର, ଦୁଇଟି ଦେଖନ୍ତୁ ଦୁଇଟି କଞ୍ଚା ଲଙ୍କାକୁ କାଟି ରଖିଛି, ଷ୍ଟାର ନେଇଛି, କିଛି ଗୋଲମରିଚ ନେଇଛି। ଏସବୁ ସବୁ ଗୋଟା ମସଲା ନେଲା ପରେ ତେଲରେ ହାଲକା ଦେଖନ୍ତୁ ଫ୍ରାଏ କରିନେଲି। ଫ୍ରାଏ କଲା ପରେ ରଖିଥିବା, ଗୋଳେଇ ରଖିଥିବା ସବୁ ଭେଜିଟେବୁଲକୁ ଦେଇଦେଲି, ପନିରକୁ ମଧ୍ୟ ସେଥିରେ ଦେଇଦେଲି। ସେସବୁ ଦେଲା ପରେ ଦେଖନ୍ତୁ, ମୁଁ ଭଲସେ ଏମିତି କଷେଇ ନେମି। ଦେଖନ୍ତୁ, ଭଲସେ ମିଶେଇବେ, ତାର ଫ୍ଲେଭର ଯେମିତି ତା ଭିତରକୁ, ପରିବା ଭିତରକୁ ଯିବ। ଦେଖନ୍ତୁ, ମୁଁ ସେଥିପାଇଁ ଭଲସେ ଏମିତି ଗୁଳେଇ ନେଉଛି। ଗୁଳେଇ ସାରିଲା ପରେ ପରିବା ସିଝିବା ପାଇଁ ଦେଖନ୍ତୁ, ଏବେ କଭର୍ କରି ମୁଁ ପରିବା ସିଝିବା ପାଇଁ ମୁଁ 1ରୁ 2 ମିନିଟ୍ ଛାଡ଼ିଥିଲି। ଦେଖନ୍ତୁ, ପରିବା ଏବେ 50% ସିଝି ସାରିଛି। ଦେଖନ୍ତୁ, ଏବେ ସେଥିରେ ମସଲାରୁ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ କଲାନି। ଦେଖନ୍ତୁ, ପରିବାରୁ ଫ୍ଲେଭର ବି ବହୁତ ସୁନ୍ଦର ଆସୁଛି। ଏବେ ଚାଉଳ ବି କୁକ୍ ହେଇସାରିଲାନି। ଏବେ ସେଥିରେ ମୁଁ ବଏଲ୍ କରି ରଖିଥିବା ଚାଉଳକୁ ତା ଉପରେ ଦେଇଦେବି। ଦେଖନ୍ତୁ, ମୁଁ ଷ୍ଟିମ୍ କରି ରଖିଥିବା ଚାଉଳକୁ ଦେଇଦେବି। ଆଶା କରୁଛି ଆପଣମାନଙ୍କୁ ଏହି ଭେଜ୍ ବିରିୟାନୀ ବହୁତ ପସନ୍ଦ ଆସିବ। ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଭେଜ୍ ଖାଉଛନ୍ତି କି ନନ୍ ଭେଜ୍ ଖାଉଛନ୍ତି ଜାଣିପାରିବେ ନାହିଁ। ବିନା ପିଆଜ ରସୁଣରେ ହେଇଛି, କଦାପି ଜାଣିପାରିବେ ନାହିଁ। ଥରେ ନିଶ୍ଚୟ ବାର ବ୍ରତରେ କିମ୍ବା ଯଦି ପିଆଜ ରସୁଣ ଖାଉନାହାନ୍ତି, ନିଶ୍ଚିତ ଟ୍ରାଏ କରିବେ। ଏବେ ସବୁ ମୁଁ ରାଇସ୍ ଗୁଡ଼ିକ ସେଥିରେ ଦେଇଦେଲି। ତା ଉପରେ ମୁଁ ଦେଖନ୍ତୁ କାଟି ରଖିଥିବା ଧଣିଆ ପତ୍ରକୁ ଦେଲି ଓ 1 ଚାମଚ ମୁଁ ଗୁଆ ଘିଅକୁ ଦେଲି। ମୁଁ ଏକ୍ସଟ୍ରା କିଛି ଦେଉନାହିଁ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ମୁଁ ଲୁଣରେ ପରିବାରେ ବି ଦେଇଥିଲି, ଚାଉଳ ଷ୍ଟିମ୍ କଲାରେ ବି ଦେଇଥିଲି। ଏବେ ଦେଲା ପରେ ମୁଁ ଆଉ 50% ହେବା ପାଇଁ, କୁକ୍ ହେବା ପାଇଁ ମୁଁ ଛାଡ଼ିଲି। ଦେଖନ୍ତୁ, 15 ମିନିଟ୍ କୁକ୍ ହେବା ପାଇଁ ମୁଁ ଛାଡ଼ିଥିଲି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। 15 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଗୋଟିଏ ସାଇଡ଼ରୁ ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ବିରିୟାନୀ କେତେ ଝୁରଝୁରିଆ ଆଉ କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ପୁରା ଖିଲା ଖିଲା, ବହୁତ ସୁନ୍ଦର ଖାଇବା ପାଇଁ ବି ହୋଇଥିଲା। ଏହା ସହିତ ଆପଣମାନେ ଦହି ରାଇତା କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ଆପଣମାନଙ୍କୁ ଦେଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ଭେଜ୍ ବିରିୟାନୀ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।